ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ରୋହି ମାଛ ସୋରିଷ ଆମ୍ବୁଲ ବେସର, ଯାହାକି ଆମ ଓଡ଼ିଆ ଘରର ପ୍ରସିଦ୍ଧ ଖାଇବା। ଆପଣମାନେ ଜାଣିଥିବେ, ଏହା ବହୁତ ଟେଷ୍ଟି ହିଁ ଲାଗେ। ଏହାକୁ ବନେଇବାର ପଦ୍ଧତି ମୁଁ ଆପଣମାନଙ୍କୁ ଆଜି ଶିଖାଇଦେବି। ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମେ ଦେଖିନେବା। ଏଥିପାଇଁ ମୁଁ ନେଇଛି ଦୁଇଟା, ଦୁଇ ତିନିଟା କଞ୍ଚା ଲଙ୍କା, ଦୁଇ ତିନିଟା ଆମ୍ବୁଲ, ଛୋଟ ସାଇଜ୍ର ରସୁଣ ଦୁଇ ପାଖୁଡ଼ା, କିଛି ଗୋଟା ଜିରା ଏବଂ ସୋରିଷ ପେଷ୍ଟ ବି ମୁଁ ନେଇଯାଇଛି ଏବଂ ଶୁଖିଲା ଲଙ୍କା ଦୁଇଟା ନେଇଯିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଯିବା, ଟମାଟର ମିଡ଼ିୟମ୍ ସାଇଜ୍ର କାଟି ନେବା ଏବଂ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଯିବା। ଆପଣମାନେ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ମାଛକୁ ଗୋଳେଇ ଦେଲିଣି ଭଲ ଭାବରେ, ଲୁଣ ହଳଦୀ ଦେଇ ଭଲସେ ଗୋଳେଇ ଦେଇଛି। ଏବେ ତାୱାରେ କିଛି ତେଲ ଗରମ କରି ନେବା। ସେଥିରେ ଏବେ ଆମେ ମାଛ ଆଡ଼୍ କରିଦେବା। ମୁଁ ଏବେ ମାଛ ବି ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ମାଛ ପିସ୍ ପକାଉଛି। ଆପଣମାନେ ତାୱା ଭଲସେ ତାତିଥିଲେ ହିଁ ମାଛ ଛାଡ଼ିବେ, ନଚେତ୍ ଆମର ମାଛ ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଥାଏ। ଏବେ ଆମେ ମାଛ ଛାଡ଼ିକି କିଛି ସମୟ ପାଇଁ ଛାଡ଼ିଦେବା ଏବଂ ଏବେ ହେଇଗଲାଣି ବୋଧେ ମାଛ ସେପଟ ସାଇଡ଼୍। ଏବେ ଆମେ ଉଲଟେଇ ଦେବା, ଦେଖିବା ମାଛ ହେଲାଣି କି ନାହିଁ। ଦେଖନ୍ତୁ, ହଁ, ମାଛ ହଁ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଗଲାଣି ମାଛର। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଏମିତି ନଉଟେଇ ଦେଲି ଏବଂ ଏବେ ଦେଖନ୍ତୁ, ମାଛ ସବୁ ହେଇଗଲାଣି। ଦୁଇ ପଟ ସାଇଡ଼୍ ମଧ୍ୟ ଭଲସେ ହେଇଗଲାଣି। ଆମେ ଏବେ କାଢ଼ିଦେବା ଏହାକୁ ଗୋଟେ ଥାଳିକି। ମୁଁ କାଢ଼ିଦେଲି। ଆପଣମାନେ ଏମିତି ସବୁ ମାଛ ଏହିପରି ଭାବରେ ଭାଜି ନେବେ। ଏବେ ଆମେ କଡ଼କା ତତେଇ ଦେବା। କଡ଼କାରେ କିଛି ତେଲ ଆଡ଼୍ କରିଦେବା। ସେଥିରେ ଶୁଖିଲା ଲଙ୍କା, ଗୋଟା ଜିରା ଏବଂ କଞ୍ଚା ଲଙ୍କା ଏବଂ ପିଆଜ ଆଡ଼୍ କରିଦେବା। ଏକୁ କିଛି ସମୟ ପାଇଁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଭଲସେ ଭାଜି ନେବେ, ଏହା ଯେମିତି ବ୍ରାଉନ୍ କଲର୍ରେ ଆସିବ, ବେଶୀ ପୋଡ଼ିବେନି। ଦେଖନ୍ତୁ, ଯେମିତି ଭଜା ହେଇଯାଇଛି, ମୁଁ ଏଥିରେ ସୋରିଷ ବି ରସୁଣ ବି ଆଡ଼୍ କରିଦେଇଛି। ମୁଁ ରସୁଣ ଛେଚିକି ନେଇଛି, ଆପଣମାନେ ଚାହିଁଲେ ପେଷ୍ଟ ବି ନେଇପାରିବେ। ଚାଲନ୍ତୁ, ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ପାଉଡ଼ର ଆଡ଼୍ କରିଦେବା। ଅନ୍ୟ କୌଣସି ମସଲା ନେବେନି, କାରଣ ଯେହେତୁ ଆମେ ଏଥିରେ ଆମ୍ବୁଲ ଦେବା ନା, ଏହାର ଟେଷ୍ଟ ସବୁ ମାନେ ଖରାପ ହେଇଯିବ। ତେଣୁକରି ଆମେ ଏଥିରେ କିଛି ଆଉ ଅଲଗା ମସଲା ଦେବାନି। ଏବେ ଟମାଟର ମୁଁ ଦେଇଦେଲି। ଦେଖନ୍ତୁ, ଟମାଟର ବି ମୁଁ ଦେଇଦେଲି। ଟମାଟୋ ଟିକେ ଭଲସେ କଷି ନେବେ, ପିଆଜ ରସୁଣ ସହିତ ଭଲସେ କଷି ନେବେ। ଏଥିରେ ଆମେ ଏବେ ଟମାଟୋରେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ପାଣି ଆଡ଼୍ ହେଇଗଲା। ଏକୁ ଆମେ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଟମାଟର ବି ଏବେ ହେଇଗଲାଣି। ଏଥିରେ ଏବେ ଦେଇଦେବା ଆମେ ଆଳୁଟା ଆଡ଼୍ କରିଦେବା। ଦେଖନ୍ତୁ, ଏ ଆଳୁ ମୁଁ ଆଗରୁ ସିଝେଇକି ରଖିଥିଲି। ଆଳୁ ଏବେ ଆଡ଼୍ କରିଦେବା ଆଉ ସେଥିରେ ଆମେ ଏବେ ସୋରିଷର ପେଷ୍ଟଟା ବି ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ସୋରିଷ ପେଷ୍ଟ ହିଁ କରିକି ନେବେ। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବେଶୀ ସମୟ ଆଳୁ କଷିବେନି, କାରଣ ଆମେ ଏଥିରେ ସୋରିଷ ପେଷ୍ଟ ଦେଇଛନ୍ତି। ସୋରିଷକୁ ଆମେ ଅଧିକ କଷିଲେ ଏହା ରାଇଆ, ମାନେ ଯେଉଁ ଆମେ କୁହନ୍ତିନି ଓଡ଼ିଆରେ, ରାଇଆ ଲାଗିବ, ପିତା ଆସେ, ଟେଷ୍ଟଟା ଟିକେ ପିତା ଆସିଯାଏ। ଦେଖନ୍ତୁ, ଏବେ ଆମେ ସୋରି କଷା ବି ହୋଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଆମେ ଟିକେ ଚେକ୍ କରିନେବା ଏହା ଠିକ୍ ଭାବରେ ହେଲା କି ନାହିଁ। ଦେଖନ୍ତୁ, ହଁ, ହେଇନାହିଁ, ହେଇନାହିଁ। ଆମେ ଆଉ ଟିକେ ୟାକୁ ଛାଡ଼ିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଛାଡ଼ିଦେଲି। ଚାଲନ୍ତୁ, ଏବେ ଦେଖିବା ହେଲା କି ନାହିଁ। ଭଲ ଭାବରେ ଦେଖିନେବା କେମିତି ହୋଇଛି କ'ଣ। ଚାଲନ୍ତୁ, ଦେଖନ୍ତୁ, ଏବେ ହେଇଗଲାଣି ଆଳୁଟା ଭଲସେ। ଏଥିରେ ଆମେ ଏବେ ଉଷୁମ ପାଣି ମୁଁ ରଖିଥିଲି, ଯେଉଁ ଆଳୁ ବଏଲ୍ କରିଥିଲି ତା ପାଣି ମୁଁ ରଖିଥିଲି। ବଏଲ୍ ପାଣି ନେବେ, ନଚେତ୍ ଆପଣମାନେ ଚାହିଁଲେ ଥଣ୍ଡା ପାଣି ନେଇପାରିବେ, କିନ୍ତୁ ବଏଲ୍ ପାଣି ନେଲେ ଆମକୁ ଅଧିକ ସମୟ ଫୁଟାଇବା ପାଇଁ ପଡ଼ିବନି। ମୁଁ ଏଥିରେ ଏବେ ପାଣି ଦେଇଦେଲି। ଏଥିରେ ଯେଉଁ ଆମ୍ବୁଲ ମୁଁ ଭିଜେଇକି ରଖିଥିଲି, ପୂର୍ବରୁ ଭିଜେଇକି ରଖିଥିଲି, ସେଇ ଆମ୍ବୁଲ ଏଥିରେ ଦେଇଦେଲି। ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ମାଛ ଆଡ଼୍ କରୁଛି। ମାଛ କିଛି ଆଡ଼୍ କରିଦେଉଛି। ଆଉ ପାଣି ଯେହେତୁ ମୋର ଟିକେ କମ୍ ହେଇଯାଇଥିଲା, ମୁଁ ଆଉ ଏକ୍ସଟ୍ରା ପାଣି ଦେଲି। ଆପଣମାନେ ଯଦି ଅଧିକ ଝୋଳ ଖାଆନ୍ତି, ଅଧିକ ବି ପାଣି ଦେଇପାରିବେ, ନଚେତ୍ ଅଳ୍ପ ପାଣି ଦେବେ, କାରଣ ଏ ଟେଷ୍ଟଟା ବହୁତ ଭଲ ଆସିବ। ମୁଁ ଏବେ ମାଛ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ମାଛ ଏମିତି ଗୋଟି ଗୋଟି କରି ଆଡ଼୍ କରିଦେବା ଏବଂ ମାଛ ଆଡ଼୍ କରିସାରିଲା ପରେ ଭଲ ଭାବରେ ଟିକେ ଗୋଳେଇବେ, ଗୋଳେଇ ଦେବା ଏବଂ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ମାଛ ଆମର କେମିତି କ'ଣ ହେଲା ଦେଖିବା ଚାଲନ୍ତୁ। ଦେଖନ୍ତୁ, ମାଛ ଏବେ ଆମର ରେଡ଼ି ହେଇଗଲା। ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଏବେ ଦେଖନ୍ତୁ, ଦେଖିନେଲି ଆଳୁ ହେଇଛି କି ନାହିଁ ଭଲସେ। ଆଳୁ ବି ଆମର ହେଇଗଲା, ମାଛ ବି ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା।